ଘେରରେ ପଦ୍ମପୁର ସନ୍ଧ୍ୟା ନଇଲେ ଡିବିରି ଆଲୁଅ ଭରସା। ଆମର ପ୍ରତ୍ୟେକ ଦିନଚର୍ଯ୍ୟା ଆରମ୍ଭ ଆଉ ଶେଷ ହୁଏ ଏମିତି କିଛି ଦୁର୍ଗମ ସ୍ଥାନ ଦ୍ୱାରା। ଇତିହାସରେ ଏମିତି ଅନେକ ଦୁର୍ଗମ ସ୍ଥାନର ଚିତ୍ର ଆମେ ଦେଖିଆସୁଛୁ। କେଉଁଠି ରାସ୍ତାଘାଟର ସମସ୍ୟା ରହିଛି, କେଉଁଠି ପାନୀୟ ଜଳର ସମସ୍ୟା ରହିଛି, ତ ଆଉ କେଉଁଠି ବିଦ୍ୟୁତ୍ ପହଞ୍ଚି ପାରିନି। ଆଜି ମଧ୍ୟ ଖମ୍ବାରୀ ଗାଁ ପଞ୍ଚାୟତ ପଦ୍ମପୁର ନାମକ ଗୋଟିଏ ଗାଁରେ ପହଞ୍ଚିଛୁ। ଆଜି ପର୍ଯ୍ୟନ୍ତ ସ୍ୱାଧୀନତାକୁ ଅନେକ ବର୍ଷ ବିତିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏଠି ପାନୀୟ ଜଳ କିମ୍ବା ବିଦ୍ୟୁତ୍, ଶିକ୍ଷାଗତ ସମସ୍ୟା, ସବୁ ସମସ୍ୟାରେ ବଞ୍ଚିତ ଅଛନ୍ତି। ସ୍ୱାଧୀନତାକୁ ଅନେକ ବର୍ଷ ବିତି ଯାଇଛି ସତ, ମାତ୍ର ଏବେ ବି ଅଭିଶପ୍ତ ଜୀବନ ବଞ୍ଚୁଛନ୍ତି ପଦ୍ମପୁରବାସୀ। ଗଞ୍ଜାମ ଦିଗପହଣ୍ଡିରୁ 40-50 କିଲୋମିଟର ଦୂର ଅଣଓସାରିଆ ଜଙ୍ଗଲି ଘାଟି ରାସ୍ତା ଅତିକ୍ରମ କରିବା ପରେ ପଡ଼େ ଅନ୍ଧାରିଆ ଗାଁ ପଦ୍ମପୁର। ଜଙ୍ଗଲ ମଧ୍ୟରେ ଅଭିଶପ୍ତ ଗାଁ, ଯେଉଁଠି ଏବେ ବି ସନ୍ଧ୍ୟା ନଇଲେ ଅନ୍ଧାର ମଧ୍ୟକୁ ଚାଲିଯାଏ ପୁରା ଗାଁ। ଡିବିରି ଆଲୁଅ ଏଠି ଅନ୍ଧାର ଦୂର କରିବାର ସାହା ଭରସା। ଆଜ୍ଞା, କରେଣ୍ଟ ତ ନାହିଁ, ଆମେ ବହୁତ ଅସୁବିଧାରେ ରହୁଛୁ। ଯେହେତୁ ଆଉ କରେଣ୍ଟ ନଥିବା ହେତୁ, ଆଉ ଆଲୁକର ଅଭାବ ହେତୁ ବଣର ହିଂସ୍ରଜନ୍ତୁମାନେ ଗାଁରେ ପଶି ଆସୁଛନ୍ତି। ଆଉ ସେଇ ହିଂସ୍ରଜନ୍ତୁମାନଙ୍କ ରକ୍ଷା, ସେମାନଙ୍କର କବଳରୁ ବଞ୍ଚିବା ପାଇଁ ଆମେ ଗାଁରେ ସବୁ ଏକତ୍ରିତ ହୋଇ ଆଉ ଗାଁରେ ନିଆଁ ଲଗାଇ ଆମେ ଜଗି ରହୁଛୁ। ଅଧିକ ପାଠପଢ଼ା ପିଲାମାନେ ଅଛନ୍ତି ଆଜ୍ଞା, କିନ୍ତୁ ରାତି ଅନ୍ଧାରରେ ଟ୍ୟୁସନ୍ କରିପାରୁନାହାନ୍ତି। ଟ୍ୟୁସନ୍ ଏମିତି ପିଲାମାନଙ୍କୁ ଆମେ କହୁଛୁ, ତଥାପି ଦୀପ ଜାଳିକି କେତେ ସମୟ ପଢ଼ିପାରିବେ ଆଜ୍ଞା ସେମାନେ? ଆଉ କହିଲେ ତ ପିଲାମାନେ ପଢ଼ୁଛନ୍ତି, ହେଲେ ଏମିତି ଅବସ୍ଥାରେ ଚଳୁଛୁ ଆଜ୍ଞା। ସ୍କୁଲ ଖମ୍ବାରୀ ଗାଁ ଯାଉଛୁ, ଏଠୁ 3 କିଲୋମିଟର ଆଜ୍ଞା। ରାତ୍ରି ହେଲେ ଏଠି ବଢ଼େ କୋକୁଆ ଭୟ, ଯେଉଁଥିପାଇଁ ଖମ୍ବାରୀ ଗାଁ ପଞ୍ଚାୟତ ପଦ୍ମପୁର ଗ୍ରାମର ଗ୍ରାମବାସିନ୍ଦା ସମସ୍ତେ ରାତ୍ରି ସମୟରେ ଏକତ୍ରିତ ହୁଅନ୍ତି ଏବଂ ଗାଁ ମଝିରେ ନିଆଁ ଲଗାଇ ବସନ୍ତି। କାହିଁକିନା ବିଭିନ୍ନ ହିଂସ୍ର ଜନ୍ତୁମାନଙ୍କ ଭୟ ଥାଏ, ଯେଉଁଥିପାଇଁ ପୁରା ଗ୍ରାମବାସୀ ହିଂସ୍ର ଜନ୍ତୁ କବଳରୁ ରକ୍ଷା ପାଇବା ପାଇଁ ଏବଂ ଅନ୍ଧାର କବଳରୁ ରକ୍ଷା ପାଇବା ପାଇଁ ସମସ୍ତେ ନିଆଁ ଲଗାଇ ଗାଁ ମଝିରେ ଏକତ୍ରିତ ହୋଇ ବସନ୍ତି। କାହିଁକିନା ଗାଁରେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ପହଞ୍ଚିପାରୁନି। 25 ବର୍ଷର ବିଜେଡ଼ି ଶାସନ ପରେ ବି ବଦଳିନି ଗାଁର ଚିତ୍ର। ରାସ୍ତା ପାଣି ସମସ୍ୟା ଗାଁର ମୁଖ୍ୟ ସମସ୍ୟା, ତେବେ ଶିକ୍ଷା ମଧ୍ୟ ଗାଁର ଏକ ପ୍ରମୁଖ ସମସ୍ୟା। ଗାଁରେ ବିଦ୍ୟାଳୟ ନଥିବାରୁ ଛୋଟ ପିଲାମାନେ ଜଙ୍ଗଲି ରାସ୍ତା ଦେଇ ପାଖାପାଖି 3-4 କିଲୋମିଟର ଚାଲି ଚାଲି ଯାଆନ୍ତି। ଅନ୍ୟପଟେ ସନ୍ଧ୍ୟା ନଇଲେ ଡିବିରି ଲଗାଇ ପିଲାମାନେ ପାଠ ପଢ଼ନ୍ତି। ଏଠି ଡିବିରି ଆଲୁଅରେ ଘରର ରୋଷେଇ ସହ ଅନ୍ୟ କାମ ସବୁ ହୋଇଥାଏ। ନଳକୂଅଟା ଗୋଟେ ଯେ ଖରାପ ହେଇଛି ଆଜ୍ଞା, ନିଜେ ହାତ କୂଅ କୁଡ଼ିଛୁ, ଆଉ ହାତ କୂଅରେ ସେ ଗୋଟେ ଉଡ଼େଇକି ଆଣୁଛୁ, ଖାଉଛୁ। ସେଠିକେ ବହୁତ ଦୂରର, ସେଇଟା ପ୍ରାୟ 3-4 କିଲୋମିଟର ଅଛି ସେ କୂଅଟା ମଧ୍ୟ। ଦିଗପହଣ୍ଡିରୁ ପପୁ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।